ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିସେଣ୍ଟଲି ଯେଉଁ OSSSC ତରଫରୁ 806 ଭ୍ୟାକେନ୍ସି ରହିଛି ଫରେଷ୍ଟ ଗାର୍ଡ଼ ପାଇଁ ଓଡ଼ିଶାର, ତ ତା'ର କଟ୍ ଅଫ୍ କେତେ ରହିପାରେ? ଓକେ, ତା'ମାନେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୁଁ ଏଥିରେ କହିବା ପାଇଁ ଯାଉଛି। ଓକେ, ତ ଦେଖନ୍ତୁ, ବହୁତ ସାଙ୍ଗମାନେ ମୋତେ ଏ ବିଷୟରେ ବି କମେଣ୍ଟ ବକ୍ସରେ ପଚାରୁଥିଲେ, ତ ସେମାନେ କହୁଥିଲେ କି କିଛି କଟ୍ ଅଫ୍ ଗୋଟେ ନେଇକି ଆସନ୍ତୁ, ଯାହାଫଳରେ ଆମେ ତାକୁ ଟାର୍ଗେଟ୍ ରଖିକି ପଢ଼ିପାରିବୁ ବା ପଢ଼ିବୁ ଆଗକୁ, ଏଭଳି ସବୁ କହୁଥିଲେ। ତ ମୁଁ ବି ରିଏଲାଇଜ୍ କଲି, ହଁ ଠିକ୍ କଥା କହିଛନ୍ତି ଆପଣମାନେ। କାହିଁକିନା ଦେଖନ୍ତୁ, କୌଣସି ଏକ୍ଜାମ୍ କିମ୍ବା କୌଣସି ଜିନିଷ ଗୋଟେ କରିବା ପୂର୍ବରୁ ଆପଣମାନେ ଯଦି କୌଣସି ଟାର୍ଗେଟ୍ ନ ରଖିବେ, ତ ତାହେଲେ ଅନ୍ଧାରରେ ବାଡ଼ି ବୁଲିବା ସହିତ ସମାନ ହେବ। ଓକେ, ଯେଉଁଟାକି ବୃଥା ପରିଶ୍ରମ ହେବ। ତ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଆଉ ମୁଁ ଏଥିରେ ଯାହା ବି କହିବି ସେସବୁଗୁଡ଼ିକ ପୂର୍ବ ଏକ୍ଜାମ୍ ଏକ୍ସାଇଜ୍, ଯେଉଁ ଏକ୍ସାଇଜ୍ କନେଷ୍ଟେବଳ ଏକ୍ଜାମ୍ ହୋଇଥିଲା, OSSSC କଣ୍ଡକ୍ଟ କରିଥିଲା, ସେଥିରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତ ତାଙ୍କୁ ମୁଁ କଣ୍ଟାକ୍ଟ କରିକି ପଚାରିଲି, ଯେଉଁଗୁଡ଼ିକ ସବୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଥିଲେ, କିଏ କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ଏସବୁ ଡିଷ୍ଟ୍ରିକ୍ଟ ପିଲା ଥିଲେ, ତ ତାଙ୍କୁ ମୁଁ କଣ୍ଟାକ୍ଟ କଲି। ତ ସେମାନେ କହିଲେ କି ଏଇଭଳି ସବୁ କଟ୍ ଅଫ୍ ଯାଉଛି। ଓକେ, ତ ତାକୁ ବେସ୍ କରିକି ମୁଁ ଏଥିରେ ଯେଉଁ ରହିଛି 806 ଭ୍ୟାକେନ୍ସି, ଓକେ, ତ ତା ପାଇଁ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ନେଇକି ଆସିଛି। ତ ସେଥିପାଇଁ ନିହାତି ଆପଣମାନେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାକୁ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ରୁଭ୍ରୁ ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF ଫାଇଲ୍ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏ ଭିଡ଼ିଓରେ ଥିବା ଟାଇଟେଲ୍ରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପ୍ସନ୍ ବକ୍ସ ଓପନ୍ ହୋଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କ୍ଟି ଯେଉଁ ରହିଛି ଅଲ୍ PDF କ୍ୱେଶ୍ଚନ୍, ତ ସେଇ ଲିଙ୍କ୍ରେ କ୍ଲିକ୍ କରିଦିଅନ୍ତୁ। ସେ ଲିଙ୍କ୍ରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହୋଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ। GK ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡ଼ାଜି ରହିଛି, ଏସବୁ ରହିଛି। ତ ଏସବୁଗୁଡ଼ିକ ଆପଣ ଫ୍ରିରେ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, ବ୍ୟାଙ୍କିଂ କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି, ତ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ କୌଣସି ଏକ୍ଜାମ୍ ହୋଇଥାଏ, ତ ସେଇ ଏକ୍ଜାମ୍ରେ ଯେଉଁ କଟ୍ ଅଫ୍ ଆସିଥାଏ, ତ ସେଇ କଟ୍ ଅଫ୍ଟି କିଛି ପାରାମିଟର ଉପରେ ଡିପେଣ୍ଡ କରିଥାଏ। ଓକେ, ତ ସେ ପାରାମିଟର ଗୁଡ଼ିକ କ'ଣ ବା କିଛି ଜିନିଷ ଉପରେ ତାହା ଡିପେଣ୍ଡ କରିଥାଏ, ତ ସେସବୁ ଜିନିଷ ଗୁଡ଼ିକ କ'ଣ? ପ୍ରଥମ ପଏଣ୍ଟ ଏଥିରେ ହେଉଛି ପ୍ରତ୍ୟେକ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ସଂଖ୍ୟା ଉପରେ। ମାନେ ଦେଖନ୍ତୁ, ମନେ କରନ୍ତୁ କୌଣସି ଡିଷ୍ଟ୍ରିକ୍ଟରେ 8ଟି ଭେକେନ୍ସି ରହିଛି, ଓକେ, କୌଣସି ଡିଭିଜନ୍ର ମନେ କରନ୍ତୁ, ତ ସେଇ 8ଟିକୁ ମନେ କରନ୍ତୁ ଏଥିରେ ପ୍ରାୟ ପିଲା 800 ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ଇଏ ଗୋଟେ ଗଲା। ମନେ କରନ୍ତୁ ଆଉ ଗୋଟେ ଡିଭିଜନ୍ରେ 5ଟି ରହିଛି, ତ 5ଟିକୁ ମନେ କରନ୍ତୁ 20 ଜଣ ଆପ୍ଲାଏ କରିଛନ୍ତି। ଓକେ, ଏଥିରେ ଭାବନ୍ତୁ କଟ୍ ଅଫ୍ କେଉଁଠି ଅଧିକା ଯିବ। ଓକେ, ତ ଅବଭିଅସ୍ଲି ଯେଉଁ ଡିଭିଜନ୍ରେ 8ଟି ରହିଛି ଭେକେନ୍ସି, ହଁ କି ନାହିଁ? ତ ଏଥିରେ କାହିଁକି ନା ଦେଖନ୍ତୁ, ଏଥିରେ ଗୋଟେ ପଦବୀ ପାଇଁ କେତେ ଜଣ ପିଲା? ତାହେଲେ ଯଦି 8ଟି ପଦବୀ ପାଇଁ 800 ହେଉଛି, ତ ଗୋଟେ ପଦବୀ ପାଇଁ 100, ହଁ କି ନାହିଁ? ତ ପ୍ରତ୍ୟେକ ପଦବୀ ପାଇଁ ଏଥିରେ 100 ରହିଲା। ବଟ୍ ଆଉ ଗୋଟେ ଡିଭିଜନ୍ରେ ମନେ କରନ୍ତୁ 5ଟି ରହିଛି, ତ ସେଥିରେ 20 ଜଣ ମନେ କରନ୍ତୁ ଏଥିରେ ପକାଇଛନ୍ତି। ଓକେ, ତ ଏଥିରେ ଗୋଟେ ପଦବୀ ପାଇଁ କେତେ ରହୁଛି? 4 ଜଣ ଗୋଟେ ପଦବୀ ପାଇଁ। ଓବିଅସ୍ଲି ତାହେଲେ ଏଥିରେ ଯେଉଁ 8ଟି ପଦବୀ ରହିଛି ସେଇଠି ଅଧିକ କଟ୍ ଅଫ୍ ଯିବ। ତ ଏମିତି ଦେଖିବା ପାଇଁ ଗଲେ ପ୍ରତ୍ୟେକ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ସଂଖ୍ୟା ଉପରେ ବି କଟ୍ ଅଫ୍ ଡିପେଣ୍ଡ କରୁଛି। ଓକେ, ତ ଏ ଥିଲା ପ୍ରଥମ ପଏଣ୍ଟ। ତ ତା'ପରେ ସେକେଣ୍ଡ ପଏଣ୍ଟ ରହୁଛି ପ୍ରଶ୍ନର ଷ୍ଟାଣ୍ଡାର୍ଡ଼, ମାନେ ଯେଉଁ କ୍ୱେଶ୍ଚିନ୍ ଆସିବ ରିଟର୍ନ ଏକ୍ଜାମ୍ ହେବ, ତ ତା'ର ଷ୍ଟାଣ୍ଡାର୍ଡ଼ ବା ତା'ର ଲେଭେଲ୍ କେତେ ହାଇ ରହିବ କିମ୍ବା କେତେ ଲୋ ରହିବ। ଓକେ, ତ ସେ କ୍ୱେଶ୍ଚିନ୍ଟି ଆଭରେଜ୍ ରହିବ ନା ତାହା ଟିକିଏ ହାର୍ଡ଼ ରହିବ ନା ଇଜି ରହିବ, ଓକେ, ତା ଉପରେ ବି ଡିପେଣ୍ଡ କରୁଛି। ଯଦି ଆଭରେଜ୍ ରହିବ ତ କଟ୍ ଅଫ୍ ବି ଆପଣଙ୍କର ଆଭରେଜ୍ ରହିବ, ହାର୍ଡ଼ ଯଦି ରହିବ କଟ୍ ଅଫ୍ କମିବ, ଲୋ ରହିବ କଟ୍ ଅଫ୍, ଆଉ ଇଜି ରହିବ ଯଦି ଟିକିଏ ହାଇ କଟ୍ ଅଫ୍ ରହିବ। ଓକେ, ଇଜି ରହିଲେ ସବୁ ଛୁଆ ଆଟେମ୍ପ୍ଟ ନେବେ, ଆଉ କଟ୍ ଅଫ୍ ହାଇ ରହିବ ଏହା ଉପରେ ବି ଡିପେଣ୍ଡ କରୁଛି। ନେକ୍ସଟ ପଏଣ୍ଟ ରହୁଛି ଏଥିରେ PET-ର ସମୟ। ଓକେ, ଦେଖନ୍ତୁ କଟ୍ ଅଫ୍ ଯେଉଁ ଆସିବ, ତ ସେଇଟା PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ତା ସମୟ ଉପରେ ବି ଡିପେଣ୍ଡ କରୁଛି। ମାନେ ମନେ କରନ୍ତୁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି ଗରମ ଦିନରେ ହେଲା, ଓକେ, ଯେମିତି ମାର୍ଚ୍ଚ, ଏପ୍ରିଲ, ମେ ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି, ତ ସେଇ ଟାଇମ୍ରେ କ'ଣ ହେବ ନା ପିଲାମାନଙ୍କର ତାଙ୍କର ଯେଉଁ ଗରମରେ ବା ଖରାରେ ପିଲାମାନଙ୍କର ତାଙ୍କର ପରଫର୍ମାନ୍ସ କମିଯିବ। ଓକେ, ତ ସେଥିପାଇଁ କଟ୍ ଅଫ୍ ବି କମ୍ ଯିବାର ଚାନ୍ସେସ୍ ରହିଛି, ତ ଏହା ଉପରେ ବି ଡିପେଣ୍ଡ କରିଥାଏ। ଆଉ ଯଦି ଏଇଟା ମନେ କରନ୍ତୁ କୌଣସି ବର୍ଷା ଦିନ କିମ୍ବା ଶୀତ ଦିନରେ ହେଲା, ତ କଟ୍ ଅଫ୍ ହାଇ ଯିବ। ଓକେ, ତ ସେଥିପାଇଁ ଫିଜିକାଲ୍ ଏଫିସିଏନ୍ସିର ଟାଇମିଂ ବି ତା ଉପରେ ବି କଟ୍ ଅଫ୍ ଡିପେଣ୍ଡ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କି ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ, ତ ଆମେ ଆଶା କରୁଛୁ ଏଇ ଭିତରେ ହିଁ ରହିବ ଆପଣଙ୍କର କଟ୍ ଅଫ୍। ଓକେ, ତ ତା'ପରେ ଆମେ ଡିସ୍କସ୍ କରିବା ମିନିମମ୍ ମାର୍କ ଆପଣ କେତେ ନିହାତି ରଖିବା ଦରକାର PET, PMT, ରିଟିନ୍ ଟେଷ୍ଟରେ। ଓକେ, ତ ଚାଲନ୍ତୁ ଦେଖିନେବା ଏକ୍ସପେକ୍ଟେଡ୍ କଟ୍ ଅଫ୍। ଓକେ, ତ ଦେଖନ୍ତୁ ମୁଁ ପୁଣି ଆଉଥରେ ଆପଣଙ୍କୁ କହିଦେଉଛି,
ଗୋଟେ କଥା ଦେଖନ୍ତୁ, ଡିଫରେଣ୍ଟ ଯେଉଁ ଡିଷ୍ଟ ରହିଛି ତ ସବୁ ଡିଷ୍ଟ ପାଇଁ ଅଲଗା ଅଲଗା କଟଅଫ୍ ରହିବ ଏକରେ, ଓକେ। ଆଉ ଏଥିରେ ଯାହା ବି ଏକ୍ସପେକ୍ଟେଡ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ତ ଏଇଥିରେ ଯାହା ବି ରହିଛି ତ ସେସବୁ ଯେତେ ସବୁ ଡିଷ୍ଟ ରହିଛି ତ କେଉଁ ଡିଷ୍ଟରେ ଟିକିଏ କମ୍ ରହିପାରେ, କେଉଁ ଡିଷ୍ଟରେ ଟିକିଏ ହାଇ ବି ରହିପାରେ, ଓକେ। ଏଭରେଜ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁ ଡିଷ୍ଟରେ। ତ ଏଥିରେ ଦେଖନ୍ତୁ, ଆପଣ ଯଦି ଦେଖିବେ ୟୁଆର୍ କାଟାଗୋରି ପାଇଁ ମେଲ୍ରେ ଦେଖନ୍ତୁ ରହିଛି, ଏଥିରେ 67 ପାଖାପାଖି ଆପଣଙ୍କର କଟଅଫ୍ ଯିବ, ଓକେ। ଏତିକି ପାଖାପାଖି ମୁଁ କହିଲି ଆପଣଙ୍କୁ। ତାପରେ ଏଥିରେ ଫିମେଲ୍ ମାନଙ୍କ ପାଇଁ 63 ପାଖାପାଖି କଟଅଫ୍ ଯିବ, ଓକେ। ତ ଯେତିକି ସବୁ ଡେଭଲପ୍ଡ ଏରିଆ ଗୁଡ଼ିକ ଯେଉଁ ଗୁଡ଼ିକରେ ସବୁ ଅଧିକ ପିଲା ଆପ୍ଲାଏ କରିବେ, ତ ତାଙ୍କର ଟିକେ ବି ହାଇ ଯାଇପାରେ, ଓକେ। ତ ଆପଣ ଟାର୍ଗେଟ୍ ରଖନ୍ତୁ ସେତିକି। ତାପରେ ଦେଖନ୍ତୁ ଏସ୍ସିବିସି, ଆଉ ଏସ୍ସିବିସିରେ ଦେଖନ୍ତୁ ମେଲ୍ ମାନଙ୍କ ପାଇଁ 65 ପାଖାପାଖି କଟଅଫ୍ ଯିବ, ତାପରେ ଫିମେଲ୍ ମାନଙ୍କ ପାଇଁ 60 ପାଖାପାଖି, ଆଉ ଏସ୍ସିରେ ଦେଖିବେ ଯଦି 62 ପାଖାପାଖି, ଆଉ ଏଥିରେ ଫିମେଲ୍ ମାନଙ୍କ ପାଇଁ 55 ପାଖାପାଖି, ଓକେ। ଏସ୍ଟିରେ ସେମିତି 60 ପାଖାପାଖି ଯିବ, ଏଇଟା ଟିକେ କମ୍ ଯିବ ଫିମେଲ୍ ମାନଙ୍କ ପାଇଁ। ତ ମୁଁ ଏଥିରେ ଟିକିଏ ହାଇ କଟଅଫ୍ ନେଇକି ଆସିଛି, କାହିଁକି ଦେଖନ୍ତୁ ବହୁତ ପିଲା ଏବେ ବି ବେରୋଜଗାର ରହିଛନ୍ତି, ଯେଉଁମାନେ ଅଲଗା ଅଲଗା ସବୁ ଏକ୍ଜାମ୍ ପାଇଁ ବି ପଢ଼ୁଛନ୍ତି, କିନ୍ତୁ ଏଇସବୁ ଏକ୍ଜାମ୍ ପାଇଁ ବି ସେମାନେ ଆପ୍ଲାଏ କରୁଛନ୍ତି। ଆପଣ ଜାଣିଛନ୍ତି ତ ଏହାର କ୍ୱାଲିଫିକେସନ୍ ମାତ୍ର 10th, ଓକେ। ତ ସେଥିପାଇଁ ସମସ୍ତେ ଏହାକୁ ଆପ୍ଲାଏ କରୁଛନ୍ତି। ତ ଯିଏ ପୋଲିସ ପାଇଁ ବି ପ୍ରିପାରେସନ୍ କରୁଥିଲା, ସେ ଫରେଷ୍ଟ ଗାର୍ଡ଼ ପାଇଁ ବି ମାନେ ପକାଉଛି, ଆପ୍ଲାଏ କରୁଛି, ଓକେ। ତ ସେଥିପାଇଁ ଟିକିଏ ହାଇ ରହିବ କଟଅଫ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ, ଓକେ। ତ ଏବେ ଆସିବା କି ଆପଣମାନଙ୍କୁ କେତେ ନିହାତି ରଖିବା ଦରକାର, ଓକେ। ଦେଖନ୍ତୁ ଏ ଯେଉଁ ପିଇଟି ପିଏମ୍ଟି, ଓକେ, ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତ ଏଇ ଦୁଇଟି ଯେଉଁ ହେବ ଏଥିରେ ଆପଣ ଜାଣିଛନ୍ତି 50 ମାର୍କର ଏଥିରେ ଏକ୍ଜାମ୍ଟି ହେବ ବା ଟେଷ୍ଟ ହେବ ଆପଣମାନଙ୍କ ପାଇଁ। ତ ସେଥିରୁ ପ୍ରାୟତଃ ମ୍ୟାକ୍ସିମମ୍ ପିଲା 32ରୁ 35 ରଖିବେ ନିହାତି, ଓକେ। 32ରୁ 35 ତ ପିଲା, ଏଇଟା ଫିକ୍ସ, ପିଲାମାନଙ୍କର ଏଇଟା ଫିକ୍ସ ଥାଏ, ଓକେ। ତ ସେଥିପାଇଁ ଆପଣମାନେ ବି ଏଇ କାଟାଗୋରି ବା ଏଇ ମାର୍କ ଭିତରେ ଆପଣମାନେ ଯେମିତି ରଖିବେ, ତ ସେଇଟା ଆପଣମାନେ ଟ୍ରାଏ କରନ୍ତୁ, ଓକେ। 30ରୁ 35 ଆଉଟ୍ ଅଫ୍ 50, କାହିଁକି ନା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛନ୍ତି, ଏକ୍ସାଇଜ୍ରେ ଏକ୍ସାଇଜ୍ରେ ଦେଖନ୍ତୁ ଯେଉଁ ଏକ୍ଜାମ୍ ହେଉଥିଲା, ତ ସେଥିରେ ପିଇଟିରେ 40 ଥିଲା, ତ ମ୍ୟାକ୍ସିମମ୍ ପିଲା 40ରୁ କେତେ ରଖୁଥିଲେ ନା 25ରୁ 30, ଓକେ, 25ରୁ 30 ପାଖାପାଖି ପିଲା ରଖୁଥିଲେ। ତ ଆପଣ ଜାଣିପାରୁଥିବେ 40 ଯେଉଁ ଏକ୍ଜାମ୍ ହେଉଥିଲା ବା 40 ଯେଉଁ ପିଇଟି ଥିଲା, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଥିଲା, ସେଥିରେ 25ରୁ 30 ମ୍ୟାକ୍ସିମମ୍ ପିଲା ରଖୁଥିଲେ। ତ ସେମିତି ଯଦି ଆମେ ଏଥିରେ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ 50 ରହିଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ ସେଇଥିରୁ ମ୍ୟାକ୍ସିମମ୍ ପିଲା 30ରୁ 35 ପାଖାପାଖି ହିଁ ରଖିବେ, ଓକେ। ତ ଆପଣମାନେ ସେଥିପାଇଁ ଡେଲି ଡେଲି ଏକ୍ସରସାଇଜ୍ କରନ୍ତୁ, ଆଉ ଯାହା ବି ରହିଛି କାର୍ଯ୍ୟକ୍ରମ ତ ତାକୁ ଆପଣମାନେ ଡେଲି ଡେଲି ଟିକିଏ ଟିକିଏ ଅଭ୍ୟାସ କରନ୍ତୁ, ଓକେ, ଏତିକି ସ୍କୋର ମେଣ୍ଟେନ୍ କରିବା ପାଇଁ। ତାପରେ ହେଉଛି ରିଟେନ୍ ଟେଷ୍ଟ, ଦେଖନ୍ତୁ ଆପଣଙ୍କର 50 ମାର୍କ ରିଟେନ୍ ଟେଷ୍ଟ ରହିଛି, ତ ସେଥିରୁ ଯଦି ଆପଣମାନେ 30ରୁ 32 ପାଖାପାଖି ମାର୍କ ରଖନ୍ତି, ତ ଆପଣଙ୍କର ନିହାତି ହୋଇଯିବ, ଓକେ। ଆଉ ଗୋଟେ ଗୋଟେ ପିଲା କ'ଣ କରନ୍ତି, ସେମାନେ ଫିଜିକାଲ୍ ଏଫିସିଏନ୍ସି ବା ଫିଜିକାଲ୍ରେ ସେମାନେ କମ୍ ମାର୍କ ରଖନ୍ତି, କିନ୍ତୁ ରିଟେନ୍ରେ ସେମାନେ ଅଧିକ ମାର୍କ ରଖିଥାନ୍ତି, ଓକେ। ତ ଯାହାଫଳରେ ତାଙ୍କର ନିହାତି ହେଇଥାଏ ମାନେ ଜବ୍, ଓକେ। ତ ସେଥିପାଇଁ ଆପଣମାନେ ଯଦି ରିଟେନ୍ରେ ଟିକିଏ ୱିକ୍ ଅଛନ୍ତି, ନିହାତି ଆପଣମାନେ ଏହାକୁ ଏବେଠୁ ପ୍ରିପାରେସନ୍ କରନ୍ତୁ, ଓକେ। କାହିଁକି ନା ପିଇଟି ତ ସମସ୍ତଙ୍କର ସେମ୍ ପାଖାପାଖି ରହିବ ନା, 32, 35 କିମ୍ବା 30 ପାଖାପାଖି ରହିବ, କିନ୍ତୁ ରିଟେନ୍ରେ ବହୁତ କମ୍ ପିଲା ଅଧିକ ମାର୍କ ରଖିଥାନ୍ତି, ଓକେ। ତ ସେଥିପାଇଁ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଇଏ ଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଲି, ଯେଉଁଟାକି ୱାନ୍ ଟାଇପ୍ର ବେଞ୍ଚ ମାର୍କ, ଓକେ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା ଭିଡ଼ିଓଟିଏ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ନିହାତି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ଆପଣଙ୍କର ଜଣାଇ ଦିଅନ୍ତୁ କି ଏମିତି ଏମିତି ସବୁ କଟଅଫ୍ ରହିବା ଚାନ୍ସେସ୍ ରହିଛି, ଓକେ, ଯାହାଫଳରେ ସେମାନେ ପ୍ରିପାରେସନ୍ ସେଇଭଳି ରେଟ୍ରେ କରିବେ ଆଉ ନିହାତି ଜବ୍ ପାଇପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟିଏ, ମୁଁ ଆଶା କରୁଛି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସେୟାର୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।